ଦେଖନ୍ତୁ ଆମେ ଆଜି ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର କଣିହାଁ ଗ୍ରାମ ପଞ୍ଚାୟତରେ। ଏଠି ଆମ ପାଖରେ ସିଧାସଳଖ ଯୋଡ଼ି ହୋଇଛନ୍ତି କଣିହାଁ ଗ୍ରାମ ପଞ୍ଚାୟତର, ଯିଏକି ସମିଶ୍ର ବିହା ପ୍ରାର୍ଥିନୀ ରଶ୍ମିତା ସାହୁ ନିର୍ବାଚନ ଲଢ଼ୁଛନ୍ତି। ସେ କ'ଣ କହୁଛନ୍ତି, ନିର୍ବାଚନ କାହିଁକି ଲଢ଼ିଛନ୍ତି, ଆସନ୍ତୁ ପଚାରି ଦେଖିବା କ'ଣ କହୁଛନ୍ତି। ମ୍ୟାଡ଼ାମ୍ ଅପ୍ତାବ ନିଜକୁ ଆପଣଙ୍କୁ ସ୍ୱାଗତ। ମୁଁ ରଶ୍ମିତା ସାହୁ, ସମିତି ସଭ୍ୟ ପ୍ରାର୍ଥିନୀ। ମୋ ଚିହ୍ନଟି ହେଉଛି ବସିନ କଣିହାଁ ଗ୍ରାମ ପଞ୍ଚାୟତବାସୀକୁ ମୋର ଭୂମିଷ୍ଠ ପ୍ରଣାମ। ଆପଣ ଦେଖନ୍ତୁ, କଣିହାଁ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି, କ'ଣ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ନେଇ ନିର୍ବାଚନ ଲଢ଼ୁଛନ୍ତି? ମୁଁ ଛୋଟବେଳରୁ ସ୍ୱପ୍ନ ଦେଖିଥିଲି କି ଲୋକମାନଙ୍କର ସେବା କରିବି, ଜନସାଧାରଣମାନଙ୍କର ସେବା କରିବି। ଆପଣଙ୍କୁ ଯଦି ପୂର୍ଣ୍ଣ ମାତ୍ରାରେ ସଫଳ ମିଳେ ବା ମତଦାନ କରାଯାଏ, ତାହେଲେ କଣିହାଁ ଗ୍ରାମ ପଞ୍ଚାୟତର ବିକାଶ ଉନ୍ନତି ପାଇଁ ଆପଣ କ'ଣ କରିବେ? କଣିହାଁ ଗ୍ରାମ ପଞ୍ଚାୟତର ଅଧୁରା ରହିଯାଇଥିବା କାମକୁ ମୁଁ ସଫଳ କରିବା ପାଇଁ ଚେଷ୍ଟା କରିବି। ଯଥା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସ୍ତାଘାଟ, ପରିବେଶ, ଆବାସ ଯୋଜନା, ଏଗୁଡ଼ିକ ମୁଁ ସମ୍ପୂର୍ଣ୍ଣ ରୂପେ କରିବା ପାଇଁ ଚେଷ୍ଟା କରିବି। ଆଜ୍ଞା, ଆପଣଙ୍କ ଶେଷ ପ୍ରଶ୍ନ, ଆପଣ ଗଣମାଧ୍ୟମ ଜରିଆରେ କଣିହାଁ ଗ୍ରାମ ପଞ୍ଚାୟତର ଭୋଟର ଜନସାଧାରଣ କ'ଣ ନିବେଦନ କରିବେ? କଣିହାଁ ଗ୍ରାମ ପଞ୍ଚାୟତବାସୀକୁ ମୁଁ ନିବେଦନ କରୁଛି କି ଆପଣ ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ, ମୁଁ ଆପଣଙ୍କର ସେବା କରିବି, ଆପଣଙ୍କ ସେବା କରିବା ପାଇଁ ବହୁତ ଚେଷ୍ଟା ବି କରିବି। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ଶ୍ରୀମତୀ ରଶ୍ମିତା ସାହୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ତାଙ୍କୁ ଯଦି କଣିହାଁ ଗ୍ରାମ ପଞ୍ଚାୟତର ବିକାଶ ଉନ୍ନତି ପାଇଁ ପୂର୍ଣ୍ଣ ମାତ୍ରାରେ ମତଦାନ କରାଯାଏ, ତାହେଲେ ସେ ନିଶ୍ଚିନ୍ତ ରୂପେ କଣିହାଁ ଗ୍ରାମ ପଞ୍ଚାୟତର ବିକାଶ ଉନ୍ନତି କରିବେ ବୋଲି ତାଙ୍କର ବାର୍ତ୍ତା ଦେଉଥିଲେ। ଅନୁଗୁଳରୁ ଦିଲୀପ ନାୟକ ରିପୋର୍ଟ, ଅଫତାବ ନ୍ୟୁଜ୍।